ନମସ୍କାର, କ୍ରାନ୍ତି ଖଡ଼କୁ ସ୍ୱାଗତ। କର୍ମଚାରୀଙ୍କ ପାଇଁ ଅଣ୍ଟା ଭିଡ଼ିଲା ଆସୋସିଏସନ୍। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ମାଗଣା ଟିକାକରଣ ପ୍ରକ୍ରିୟା ଜାରି ରଖିଛନ୍ତି। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ଏବଂ ସ୍ଲଟ୍ ସିଲେକ୍ସନ୍ କରିବା ପରେ ଟିକା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଟିକା ଦିଆଯାଉଛି। ତେଣୁ ଏହାଦ୍ୱାରା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଫେଡେରେସନ୍ ତା'ର କର୍ମଚାରୀମାନଙ୍କ ଜୀବନ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛି। କର୍ମଚାରୀମାନେ କିପରି ବିନା ଅସୁବିଧାରେ ଟିକା ନେଇପାରିବେ ଏବଂ ଭିଡ଼ରେ ଯାଇ କରୋନା ଦ୍ୱାରା ସଂକ୍ରମିତ ନ ହେବେ, ସେଥିପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଫେଡେରେସନ୍ର ଅନୁରୋଧ ରକ୍ଷା କରି ସରକାର 3 ଦିନ ଟିକାକରଣ କରିବା ପାଇଁ ଅନୁମତି ଦେଇଛନ୍ତି। ଆଜି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ଠାରେ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଫେଡେରେସନ୍ ଆନୁକୂଲ୍ୟରେ ଆଇଡ଼ିଆ କମ୍ୟୁନିଟି ସେଣ୍ଟରଠାରେ ଇଣ୍ଡଷ୍ଟ୍ରିଜ୍ର କର୍ମଚାରୀମାନଙ୍କୁ କରୋନା ଟିକାକରଣ ହୋଇଛି। ଆଜି ପ୍ରଥମ ଦିନରେ 200 ଜଣଙ୍କୁ ଟିକାକରଣ କରାଯାଇଛି। ଏହି ଟିକାକରଣ ପ୍ରକ୍ରିୟା ଆଉ କିଛି ଦିନ ବୃଦ୍ଧି କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ଟିକାକରଣ ପ୍ରକ୍ରିୟା କିପରି ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଫେଡେରେସନ୍ର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଜେନା, ସଭାପତି ଡକ୍ଟର ଶରତ ସାହୁ, ହାସନ ଆକବର ଅଲ୍ଲୀ, ଅର୍ଣ୍ଣବ ପାହାଡ଼ି, ସୁଜିତ ସ୍ୱାଇଁ ଓ ପ୍ରଦୀପ କୁଣ୍ଡ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। କଟକରୁ ସୁକାନ୍ତ ମହାପାତ୍ର, ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, କ୍ରାନ୍ତି ଖଡ଼।